ଅବକାରୀ ବିଭାଗ ପକ୍ଷରୁ ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଚୋରା ନକଲି ବିଦେଶୀ ମଦ ସହିତ ମଦ ତିଆରି ସରଞ୍ଜାମକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଯାହାକି ଅବକାରୀ ବିଭାଗ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ମୟୂରଭଞ୍ଜ ଜିଲ୍ଲା ଉଦୁଳା ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଉଦୁଳାର ପୁରୁଣାପାଣି ଏବଂ କପ୍ତିପଦା ଥାନା ଖୁଣ୍ଟାପାଳ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ହେଲେ ପୁରୁଣାପାଣିଠାରେ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଥିବା ବେଳେ ସେଠାରୁ 45 ନକଲି ବିଦେଶୀ ମଦ ଜବତ କରାଯିବା ସହିତ ମଦ ତିଆରିରେ ବ୍ୟବହୃତ 40 ଲିଟର ସ୍ପିରିଟ୍, ମଦ ବୋତଲ ଉପରେ ଲାଗୁଥିବା ଷ୍ଟିକର, ରଙ୍ଗ, ଫାଙ୍କା ମଦ ବୋତଲ ଏବଂ ଠିପିକୁ ଜବତ କରାଯିବା ସହିତ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୁଣାପାଣି ଗ୍ରାମର ମହେଶ୍ୱର ବାରିକ। ସେପଟେ ଖୁଣ୍ଟାପାଳ ଅଞ୍ଚଳରେ ଚଢ଼ାଉ ସମୟରେ ମହେଶ୍ୱର ସେଠୀ ନାମକ ଜଣେ ଯୁବକକୁ ଗିରଫ କରାଯିବା ସହ ତା ନିକଟରୁ ଚୋରା ବିଦେଶୀ ମଦକୁ ଜବତ କରାଯାଇଛି। ପରେ ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଆମର ଆଜ୍ଞା ଏମ୍ସି ପଏଣ୍ଟ ଗୋଟେ, ଆଉ ଏମ୍ସି ପଏଣ୍ଟ ତିନିଟା, ଆଉ ନମ୍ରାନ୍ ହାଫ୍ ଗୋଟେ, ରୟାଲ ଗ୍ରୀନ୍ ହାଫ୍ ଗୋଟେ, ଏତିକି ରଖିଥିଲେ। ହଁ, ବିକ୍ରି କରୁଥିଲେ। ହଁ, ଚୋରାରେ ଏ ଦୁଇ ମାସ ଖଣ୍ଡେ ହେଲା। ମୁଁ ସାର୍ ତିଆରି କରୁନଥିଲି, ଏଇ ମହେଶ୍ୱର ଭାଇ ନେଇକି ଦିଅନ୍ତି, ମୁଁ ବିକେ। ନା, ମିଶିକି ନିଏ ମୁଁ, ଏଇ ଦୁଇ ମାସ ହେଲା ସେ ନେଇକି ଦିଅନ୍ତି। ନା ନା, ସେମିତି କିଛି ମୁଁ ଜାଣେନି ସେ ବିଷୟରେ। ନା ସାର୍, ଆମ ଘର ମାତ୍ର ପାଞ୍ଚଟା ନିଏ, ନା ଚାରିଟା, ତିନିଟା ନିଏବି ଗୋଟେ ପଏଣ୍ଟ, ଆଉ ହାଫ୍ ତିନିଟା ପାଇଲେ, ଏତିକି ମାତ୍ର ଆମ ଘର ପାଇଛନ୍ତି। ସେପଟେ ବିଶେଷ କରି କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ନକଲି ମଦ କାରବାର ବଢ଼ିବାରେ ଲାଗିଥିବା ବେଳେ ମାତ୍ର 2 ମାସ ପୂର୍ବରୁ ଖୁଣ୍ଟା ଅଞ୍ଚଳରୁ ନକଲି ମଦ କାରଖାନା ଉପରେ ଚଢ଼ାଉ କରାଯାଇଥିଲା, ଆଉ ବିପୁଳ ପରିମାଣର ନକଲି ବିଦେଶୀ ମଦକୁ ଜବତ କରାଯାଇଥିଲା। ତେଣୁ ଅବକାରୀ ବିଭାଗ ଏଥିପ୍ରତି ସଠିକ୍ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ନୂଆ ପ୍ଲାନ୍ କରିକିରି ଆଜି ଆମେ ମୋ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ଧରିକିରି ଆସିକି ରେଡ୍ କରିଥିଲୁ ପୁରୁଣା ପାଣିରେ। ମହେଶ୍ୱର ବାରିକ ନାମ ଜଣେ ବ୍ୟକ୍ତିଙ୍କର ଘରରୁ ଏ ଡୁପ୍ଲିକେଟ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମାନେ ରିକଭର କରାହେଇଥିଲା। ସେଠୁ ପ୍ରାୟ 39 ଲିଟର୍ସ ସ୍ପିରିଟ୍, 34 ଲିଟର୍ସର ଆପଣଙ୍କ ର ସ୍ପିରିଟ୍, 5 ଲିଟର୍ସର ଅଲରେଡ଼ି ତିଆରି ହେଇଥିଲା ମେକିଂ ଇଏ ଆମର IFL, ଏବଂ ବିଭିନ୍ନ ସରଞ୍ଜାମ ଡୁପ୍ଲିକେଟ୍, ବିଭିନ୍ନ ବ୍ରାଣ୍ଡର ଠିପି ଆମର ELA ଯେଉଁଟା ADCB ଲେବୁଲ କୁହାଯାଏ, ଲେବୁଲ ଫେବୁଲ ବହୁତ ଜିନିଷ ସେଠି ସିଜ୍ କରାହେଇଛି। ସେଠି ଆମେ ଜଣେ ମହେଶ୍ୱର ବାରିକକୁ ଇଏ କରିଥିଲୁ, ତାଠୁ ଆହୁରି ଇନଫର୍ମେସନ୍ ପାଇଲୁ। ଏଗେନ୍ ଆମେ ଖୁଣ୍ଟାପାଲରେ ରେଡ୍ କରିଥିଲୁ, ସେଠି ଯେଉଁଠି ସପ୍ଲାଏ କରୁଥିଲା ସେଠି ଜଣେ ମହେଶ୍ୱର ସେଠି ପାଖରେ ବି ଡୁପ୍ଲିକେଟ୍ ଲିକର ଆମର ରିକଭର କରାହେଇଛି। ତା'ର ଜମାନବନ୍ଦି ନେବାର ସେ କେଉଁଠୁ ଆଣୁଥିଲୁ ପଚାରରୁ ମହେଶ୍ୱର ବାରିକ ଆମର ପୁରୁଣା ପାଣିରୁ ସପ୍ଲାଏ କରୁଛି ବୋଲି ସେ ଆମକୁ ଷ୍ଟେଟମେଣ୍ଟ ଦେଇଛି। ଏଇ ତଦନ୍ତ ଚାଲିଛି ସେଇଟା, ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହେଁ, ଆର୍ ଚେର ଥିବ ବହୁତ ଦୂରକୁ, ତଦନ୍ତ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।